ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମରେ ଥିବା ବହୁ ପୁରାତନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ କଥା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପବିତ୍ର ଶ୍ରୀମଦ୍ ଭାଗବତ ଚଳିତ ମାସ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ସମୟରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲୁଥିଲା। ବୃନ୍ଦାବନରୁ ଆସିଥିବା ଶ୍ରୀପାଦ ଜଗନ୍ନାଥ ପ୍ରସାଦ ଦାସ ଭଗବାନ ବିଷ୍ଣୁଙ୍କ ଅବତାର ଓ ସଂସାରରେ ଭଗବାନଙ୍କ ଆବିର୍ଭାବକୁ ଅତି ସୁନ୍ଦର ଭାବରେ ଲୋକମାନଙ୍କୁ ବୁଝାଇ କହିଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମରେ ରାଧାକୃଷ୍ଣ ମନ୍ଦିରର ମହନ୍ତ ଶ୍ରୀ ପଦ୍ମନାଭ ଦାସ ମହାରାଜ ସହଯୋଗ କରିଥିଲେ। ଏହି ଶ୍ରୀମଦ୍ ଭାଗବତ କଥା ଶୁଣିବା ପାଇଁ ପ୍ରତିଦିନ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା ଏବଂ ଭଗବାନ ଜଗନ୍ନାଥଙ୍କ ନାମ କୀର୍ତ୍ତନରେ ଶ୍ରଦ୍ଧାଳୁ ଭକ୍ତମାନେ ନାଚ ଗୀତରେ ଆନନ୍ଦ ଉଲ୍ଲାସର ସହିତ ଦର୍ଶନ କରୁଥିଲେ। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନା କରିଥିଲେ। ମୋ ନାମ ହେଉଛି ଜଗନ୍ନାଥ ପ୍ରସାଦ ଦାସ, ବୃନ୍ଦାବନରେ ରହୁଛି ମୁଁ। ଯେଉଁ ଆମର ରନ୍ଧାରେ ଜଗନ୍ନାଥ ମନ୍ଦିର ପରିସରରେ ଯେଉଁ ଭାଗବତ କୁଣ୍ଡି ଉପରେ ପ୍ରବଚନ ଦେଉଛନ୍ତି, ତା ଉପରେ କ'ଣ ମତାମତ? ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଯିଏକି ସାକ୍ଷାତ ଭଗବାନଙ୍କର ହିଁ ଅବତାର, ଏହି କଳିଯୁଗରେ ଭଗବାନ ଶ୍ରୀକୃଷ୍ଣ ହିଁ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଆବିର୍ଭୂତ ହେଇକି ଏହି ଧରାଧାମରେ ଆଜକୁ 550 ବର୍ଷ ପୂର୍ବେ ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନକୁ ପ୍ରଚାର କଲେ। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ କଳିଯୁଗର ଜୀବମାନେ ଅତ୍ୟନ୍ତ ଦୁଃଖ କଷ୍ଟ, ଅତ୍ୟନ୍ତ ପୀଡ଼ା ଭିତରେ ରହିଛନ୍ତି, ସେମାନେ ବାସ୍ତବିକ ନିଜର ସ୍ୱରୂପକୁ ହିଁ ଭୁଲି ଯାଇଛନ୍ତି। ସେଇ ସ୍ୱରୂପ ଜ୍ଞାନକୁ ପ୍ରକାଶ କରିବା ପାଇଁ ଯେ ବାସ୍ତବିକ ଏଇ ସଂସାର ତାଙ୍କର ରହିବା ସ୍ଥାନ ନୁହଁ, ଏଇ ସଂସାର ହେଉଛି ତାଙ୍କର ପାନ୍ଥଶାଳା ଭଳି। ସେମାନେ ଏଇଠି କିଛି ଦିନ ଆସିଛନ୍ତି, ନ ଚାହିଁଲେ ମଧ୍ୟ କି ଚାହିଁଲେ ମଧ୍ୟ ଏଠି ସେ ରହିପାରିବେ ନାହିଁ। ତାଙ୍କୁ ଦିନେ ନା ଦିନେ ଏଇ ସଂସାର ଏବଂ ସମସ୍ତ ବସ୍ତୁକୁ ତ୍ୟାଗ କରିକି ନିତ୍ୟ ଧାମକୁ ଯିବା ପାଇଁ ପଡ଼ିବ। କିନ୍ତୁ ନିତ୍ୟ ଧାମକୁ ଯୋଉ ଯିବେ ତାର ପଥ କେଉଁଠି, ସେମାନେ ପଥହୀନ। ସେମାନେ ଜାଣିପାରୁନାହାନ୍ତି ଯେ ବାସ୍ତବିକ ମାର୍ଗ କୋଉଟା ଏବଂ ନିଜର ସ୍ୱରୂପ କ'ଣ। ସେଇ ସ୍ୱରୂପ ଜ୍ଞାନ ଅର୍ଥାତ୍ ଭଗବାନ ଏବଂ ଜୀବ ଭିତରେ ସମ୍ବନ୍ଧ କ'ଣ, ସେଇ ବସ୍ତୁକୁ ଦର୍ଶାଇବା ପାଇଁ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଏଇ ଜଗତରେ ଜୀବମାନଙ୍କର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ବାଣୀ ପ୍ରଚାର କରିବା ପାଇଁ ଆମମାନଙ୍କୁ ଆଦେଶ ଦେଇଛନ୍ତି ଏବଂ ସେଇ ବାଣୀକୁ ବା ତାଙ୍କର ଆଦେଶକୁ ଆମେ ସ୍ୱୀକାର କରିକି ଏ ଜଗତରେ ଜୀବମାନଙ୍କର କଲ୍ୟାଣ ପାଇଁ ଏହି ଭାଗବତ କଥାର ଆୟୋଜନ କରାଯାଉଛି। ଏଇ ଯେଉଁ କାର୍ଯ୍ୟକ୍ରମରେ ରଣ୍ଡା ଗ୍ରାମବାସୀ ଆପଣମାନଙ୍କୁ ସହଯୋଗ କରୁଛନ୍ତି, ତା ଉପରେ ଆପଣ କ'ଣ ମତାମତ? ନିଶ୍ଚିତ ଭାବରେ, କାହିଁକି ନା ଭଗବତ କଥା କୌଣସି ବ୍ୟକ୍ତିଗତ ନୁହଁ, ଇଏ ଭଗବାନଙ୍କର କଥା ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କାହିଁକି ନା ଭଗବାନଙ୍କ ସହିତ ଆମର ସମସ୍ତଙ୍କର ସମ୍ବନ୍ଧ ରହିଛି, ସେଇଥିପାଇଁ ଏ ଭଗବତ କଥା ସମସ୍ତଙ୍କୁ ଭଲ ଲାଗୁଛି। ସେଇଥିପାଇଁ ସେମାନେ ପ୍ରତ୍ୟେକ ଦିନ ଭଗବତ କଥାକୁ ଶ୍ରବଣ କରୁଛନ୍ତି, ତତ୍ ସହିତ କୀର୍ତ୍ତନ କରିକି ଏବଂ ନୃତ୍ୟ ମଧ୍ୟ କରୁଛନ୍ତି। ସେଥିପାଇଁ ଏ ସମସ୍ତ ରଣ୍ଡା ଗ୍ରାମବାସୀ ମାନେ ନିଶ୍ଚିତ ଭାବରେ ସେମାନଙ୍କର ହୃଦୟର ସହିତ ଆମକୁ ସହଯୋଗ କରୁଛନ୍ତି। ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ଯେନ ତସ୍ମୈ ଶ୍ରୀଗୁରୁଦେବାୟ ନମୋ ନମଃ। ଭାଗବତର ଉଦ୍ଦେଶ୍ୟ ହେଉଛି ଭକ୍ତି, ଜ୍ଞାନ, ବୈରାଗ୍ୟ, ତତ୍ତ୍ୱ। ଭଗବାନ ଜୀବ ଭିତରେ କ'ଣ ସମ୍ବନ୍ଧ ରହିଛି କେବଳ ଭାଗବତ ହିଁ ଦର୍ଶନ କରିବ, ଭାଗବତ ହିଁ ଦର୍ଶନ କରିବ। ଭାଗବତ ଦ୍ୱାରା ବଦ୍ଧଜୀବମାନେ ଉପକୃତ ହେଇକରି ଆଧ୍ୟାତ୍ମ ଲାଇନକୁ ଆସିବେ। ଭାଗବତ ହେଉଛି ଜୀବର ମୁକ୍ତିପଥ। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।